ସାମ୍ରାଜ୍ୟବାଦୀ ଚୀନର ସାଙ୍ଘାତିକ ଷଡ଼ଯନ୍ତ୍ର। ଭାରତର ବନ୍ଧୁ ତିଦତ୍ୟଙ୍କୁ ନିଜ ସେନାରେ ସାମିଲ କରିବାକୁ ଯୋଜନା। ତିଦତ୍ର ପ୍ରତି ଘରୁ ଜଣେ ଲେଖାଏଁ ସାମିଲ ହେବେ ଚୀନର ପିପୁଲ୍ସ ଲିବରେସନ ଆର୍ମିରେ। ଭାରତର ଲଦାଖ ଏବଂ ଅରୁଣାଚଳ ପ୍ରଦେଶ ସୀମାରେ ସେମାନଙ୍କୁ କରାଯିବ ମୃତୟନ। ଆଗକୁ ନିଜ ସେନା ବଦଳରେ ତିଦତୀୟଙ୍କୁ ଭାରତ ସହିତ ଲଢ଼େଇ କରିବା ଡ୍ରାଗନର ହୀନ ଉଦ୍ଦେଶ୍ୟ। ଭାରତ ସହିତ ତିଦତୀୟମାନଙ୍କର ବେଶ୍ ବନ୍ଧୁତା ରହିସାରିଛି। ସେମାନଙ୍କ ମୁଖ୍ୟ ଧର୍ମଗୁରୁ ଦଲାଇ ଲାମାଙ୍କ ସମେତ ଅନେକ ତିଦତୀୟଙ୍କୁ ଦୀର୍ଘ ବର୍ଷ ଧରି ଆଶ୍ରୟ ଦେଇସାରିଛି ଭାରତ। ଯେଉଁମାନେ ସାମ୍ରାଜ୍ୟବାଦୀ ଚୀନ କବଳରୁ ନିଜ ଦେଶମାଟିକୁ ମୁକ୍ତ କରିବା ପାଇଁ ଶାନ୍ତିପୂର୍ଣ୍ଣ ସଂଗ୍ରାମ କରିଆସୁଛନ୍ତି। ତେବେ ତିଦତ୍କୁ ନିଜର ବୋଲି ଦାବି କରି ଆସୁଥିବା ଚୀନ ଏବେ ସେହି ତିଦତୀୟଙ୍କୁ ବହୁରାଷ୍ଟ୍ର ଭାରତ ବିରୋଧରେ ଲଢ଼େଇବା ପାଇଁ କରୁଛି ସାଙ୍ଘାତିକ ଷଡ଼ଯନ୍ତ୍ର। କାରଣ ଭାରତରେ ଥିବା ତିଦତୀୟଙ୍କୁ ନେଇ ଭାରତ ଗଠନ କରିଛି ଏକ ସ୍ୱତନ୍ତ୍ର ସୀମାନ୍ତ ବାହିନୀ, ଯେଉଁମାନେ ବରଫ ଘେରା ପାହାଡ଼ ଏବଂ ଅତ୍ୟଧିକ ଥଣ୍ଡାରେ ମଧ୍ୟ ଶତ୍ରୁ ସହ ଲଢ଼େଇ କରିବାକୁ ସକ୍ଷମ। ଗଲୱାନା ଘାଟି ସଂଘର୍ଷ ବେଳେ ଚୀନ ସେନାକୁ ଯେଉଁମାନେ ପାନେ ଚକେଇଥିଲେ ସେମାନଙ୍କ ମଧ୍ୟରେ ଅନେକ ଥିଲେ ଭାରତର ତିଦତୀୟ ଯବାନ। ତା'ର ଏବେ ପ୍ରତିଶୋଧ ନେବାକୁ ଚାହୁଁଛି ଚୀନ। କିଛି ମାସ ତଳେ ତିଦତ୍ରେ ରହୁଥିବା ତିଦତୀୟ ଯୁବକଙ୍କୁ ନିଜ ପିପୁଲ୍ସ ଲିବରେସନ ଆର୍ମିରେ ଭର୍ତ୍ତି କରିବାର ଯୋଜନା କରିଥିଲା ଚୀନ, ତେବେ ଏହା ଥିଲା ସ୍ୱେଚ୍ଛାକୃତ। ମାତ୍ର ନିକଟରେ ଚୀନର ରାଷ୍ଟ୍ରପତି ତିଦତ ଗସ୍ତ କରି ଫେରିବା ପରେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ତିଦତ୍ର ପ୍ରତି ପରିବାରରୁ ଜଣେ ଲେଖାଏଁ ଯୁବକଙ୍କୁ ତାଲିମ ଦେଇ ନିଜ ସେନାରେ ସାମିଲ କରିବାର କାମ ଆରମ୍ଭ କରିଦେଇଛି ଚୀନର କମ୍ୟୁନିଷ୍ଟ ସରକାର। ଗୁଇନ୍ଦା ସୂଚନା ଅନୁସାରେ ତିଦତୀୟ ଯୁବକମାନେ ଚୀନ ପ୍ରତି କେତେ ଆନୁଗାତ୍ୟ ଦେଖାଉଛନ୍ତି ତାହାର ପରୀକ୍ଷା କରାଯିବା ସହିତ ସେମାନଙ୍କର କଠୋର ଶାରୀରିକ ପରୀକ୍ଷା ମଧ୍ୟ ଦେବାକୁ ପଡ଼ୁଛି। କଠୋର ତାଲିମ ପରେ ସେମାନଙ୍କୁ ଭାରତ ଚୀନ ସୀମାରେ, ବିଶେଷ କରି ଲଦାଖ ଏବଂ ଅରୁଣାଚଳ ପ୍ରଦେଶ ସୀମାରେ ମୁତୟନ କରିବା ଫଳରେ କୌଣସି ସଂଘର୍ଷ ଘଟିଲେ ଚୀନର ସେନାକୁ ଆଉ ଭାରତୀୟ ସେନା ହାତରେ ମାରିବାକୁ ପଡ଼ିବନି। ଏପରିକି ଭାରତୀୟ ସେନାରେ ନିଯୁକ୍ତ ତିଦତୀୟ ସେନାଙ୍କ ସହ ପିଏଲ୍ଏରେ ମିଶିଥିବା ତିଦତୀୟ ସେନାଙ୍କ ମଧ୍ୟରେ ଲଢ଼େଇ କରିବାର ଷଡ଼ଯନ୍ତ୍ର ରଚିଛି ଚୀନ। ଚୀନର କଷ୍ଟକର ମାଣ୍ଡାରିନ୍ ଭାଷା ମଧ୍ୟ ସେମାନଙ୍କୁ ଶିକ୍ଷା ଦିଆଯାଉଛି। ତିଦତୀୟମାନେ ଭାରତୀୟ ଭାଷା ବୁଝିପାରୁଥିବାରୁ ଚୀନ ପାଇଁ ସେମାନେ କିପରି ଗୁପ୍ତଚର କାମ କରିପାରିବେ ସେ ଯୋଜନା ମଧ୍ୟ କରିଛି ପିଏଲ୍ଏ। ଏ ସୂଚନା ମିଳିବା ପରେ ଭାରତ ତରଫରୁ ମଧ୍ୟ ସମସ୍ତ ପ୍ରକାର ସତ୍ତ୍ୱମୂଳକ ପଦକ୍ଷେପ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।